ନମସ୍କାର ବନ୍ଧୁଗଣ, ମୁଁ ଗୁଲଗୁଲ କରିବି ଆପଣମାନଙ୍କର ହୃଦୟକୁ କୁଲକୁଲ। ହଉ ଆଜ୍ଞା, ଏବେ ଟପ୍ ଇଆଡ଼ୁ ସିଆଡ଼ୁ ନ କହିକି ସିଧା ଟପିକ୍ ଉପରକୁ ପଳେଇ ଆସୁଛି। ୟୁଟ୍ୟୁବରେ ଦେଖିଲି ତାଙ୍କର ନାଁ ହେଉଛି, ୟୁଟ୍ୟୁବ୍ର ଯେଉଁ ନାଁଟା ଅଛି ରୋମିଓ ଶାନ୍ତି। ନାଁରୁ ଆଜ୍ଞା ମୁଁ ଜାଣିପାରୁନି ପୁଅ କି ଝିଅ। ଯଦି ଆପଣମାନେ ଜାଣିପାରୁଛନ୍ତି ମୋତେ କହିବେ, ନହେଲେ ଯାହାଙ୍କର ଚ୍ୟାନେଲଟି ଦୟାକରି ତାଙ୍କୁ ଏ ମେସେଜଟି ଦିଅନ୍ତୁ ଯେ କି ସିଏ ଦେଖିକି ମୋତେ ରିପ୍ଲାଏ ଦେଇପାରିବେ। ହଁ, ତାଙ୍କ ଭିଡ଼ିଓଟି ମୁଁ କ'ଣ ପାଇଁ ବନେଇଲି ନା, ଟିକିଏ ଆପଣ ତାଙ୍କ ଭିଡ଼ିଓ ଟିକେ ଦେଖନ୍ତୁ। ଆସନ୍ତୁ ଦେଖିବା। ଭଲ ଶାଢ଼ୀ ଆଣିକି ଦେ, ତୋ ପିଲାମାନଙ୍କୁ ମୁହଁରେ ଦି ଫୁଟା ଦାନା ଜଗା, ଆଉ ତୁ ମାଗିଆ ଭଲସେ ଟିକେ ଖା, ତାପରେ ଯାଇକି କଥା କହିବୁ ଇନକମ୍ କଥା ମାଗିଆ। ଆଚ୍ଛା, ସିଏ ତା ସ୍ତ୍ରୀକି ଖଣ୍ଡେ ଶାଢ଼ୀ ଦେଇପାରୁନି, ପିଲା ଛୁଆକୁ ଖଣ୍ଡେ ଖାଇବା ପାଇଁ ଦେଇପାରୁନି, ତୋ ପାଖରେ ଆସି ଭିକ ମାଗୁଛି। ତୁ ବୋକାଚୋଦା ଯା, ତାକୁ ଯାଇ ଭିକ ଖଣ୍ଡେ ଦେ ଦେ, ତତେ ଏଇଭଳିଆ ମାଗୁଛି ନା। କହିଲେ କହିଲା ଯା ସ୍ତ୍ରୀ ଖଣ୍ଡେ ଶାଢ଼ୀ କିଣିକି ଦେ, ନିଜେ ଖଣ୍ଡେ ଭଲସେ ଖା। ଆରେ ଖାଇ ପିଇକି ତ ସେ ହାତୀଟା ଭଳିଆ ହେଇଛି, ଆଉ କ'ଣ ଖାଇବ? ଆଉ ଖାଇକ ପାଣି ଟାଙ୍କି ହେଇକି ଫାଟିବ। ବୋକାଚୋଦା, ତ ଆଖି ନା ଆଉ କ'ଣ ବେ, ମୋତିଆ ବିନ୍ଧୁ ହେଇଛି, ଯାଉନୁ ହସ୍ପିଟାଲରେ ଦେଖେଇବୁ। ପଇସା ନାହିଁ ଯଦି ଯା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ 5 ପଇସା ତୋଟା କେହି ନେବେ ନାହିଁ, ଯା ଆରାମସେ ଦେଖେଇବୁ ଯା। ଶଳା ବୋକାଚୋଦା କୋଉଠି ଚାଲିଆଇଲା ଏଠିକି, କର୍ଣ୍ଣମୂଳିଆ ଗୋଟେ ବଜେଇବି ଯାଇ ପଡ଼ିବୁ ଯାଇକି କହିଲା ପୃଥିବୀ ବାହାରେ। ଚିହ୍ନିଛୁ ନା ମୋତେ କିଏ? ସେଇଥିପାଇଁ ତୋ ନାଇଁ ରଖିଛି, ରକେଟ୍ ନଗେଇକି ଉଡ଼େଇ ଦେବି, ପୃଥିବୀ ବାହାରେ ଯାଇ ପଡ଼ିବୁ। ହେଇବେ ଆମର ଶଳା ଦିନକୁ ଯେତିକି ଇନକମ୍ ନା, ତୁ ମାଗିଆ ଯୋଉ 100 200 କରି ଉଡ଼ଉଛୁ ନା, ତତେ ଶଳା 15 ବର୍ଷ ଲାଗିଯିବ ଶଳା ଆମ ସହିତ ସମାନ ହେବା ପାଇଁ। ଆଉ ବାକି ରହିଲା ତୋ ଭଳିଆ ଆମେ ଫୁଟାଣି। ହଁ ବେ, ତୋର ଦିନକୁ କେତେ ଇନକମ୍ ଆମକୁ ସବୁ ଜଣା ପଡ଼ୁଛି। ପଛପଟରେ ପୋଷ୍ଟର ମାରିକି ବଙ୍ଗଳା ଦେଖାଉଛୁ, ଏଇଟା କଣ ତୁ ବାପା ଯୌତୁକରେ ଆଣିଥିଲା? ଆଁ କହିଲା ଆମର ଦିନକୁ ଯେତେ ଇନକମ୍ ଆମେ ଉଡ଼ଉଛୁ ନା, ତୁ ତ ଉଡ଼େଇକି ସବୁ ସପର ଭାଡ଼ି ପକାଉଛୁ। ଆଉ ଏତେ ଉଡ଼ଉଛୁ, ଜାଣୁ ଗରିବମାନଙ୍କୁ ଦାନ ଧର୍ମ ଟିକେ କରିବୁ, ସେ ଧର୍ମ ନାହିଁ, ସେ ଧର୍ମ ନାହିଁ। ଏଇଠିକି ପଳେଇ ଆସିବୁ କାହା ବିରୁଦ୍ଧରେ କହିକି 2 ପଇସା ଇନକମ୍ ହବ ନା। ଆବେ ତୁ ତୋ ପାଟିରେ ସେଟା କଲର୍ ଲଗେଇଛୁ ନା, ଇଏ ପାନ ଖାଇ ଖାଇ ଏମିତି ହେଇଯିବେ। ଯାହା ବି ଦାନ୍ତ ଫାନ୍ତ ଟିକେ ସଫା କର। ଚାଲିଆଇଲା ଏଠିକି, ଆଉ ଗନ୍ଧଉଛି ଦାନ୍ତ, ଥୁ ଆଉ ନୁଙ୍ଗୁଡ଼ା କୋଉଠି ହବ। ମହାଜ୍ଞାନୀ ରାବଣ ଆଜ୍ଞା, ଯିଏକି ଆଜ୍ଞା ତାଙ୍କ ଜ୍ଞାନ ବଳରେ ଆଜ୍ଞା ସରଗକୁ ସିଢ଼ି ବାନ୍ଧିବାର ସ୍ୱପ୍ନ ଦେଖୁଥିଲା, ବାନ୍ଧି ମଧ୍ୟ ସାରନ୍ତାଣି, କିନ୍ତୁ ଆଜ୍ଞା ଟିକେ ଆଜ୍ଞା ଅହଙ୍କାର ପାଇଁ ଆଜ୍ଞା ଧୂଳିସାତ। ହଁ, ତୁ ଯୋଉ ମହାଜ୍ଞାନୀ ରାବଣ କଥା କହିଲୁ, ସେଇଟା ତୁ ତୋ ଉପରେ ବି ଆପ୍ଲାଏ କର। ହେଲା, ତୁ କ'ଣ କହିଲୁ? ମୋର ଏତେ ପଇସା ଉଡ଼ଉ, ସେତେ ପଇସା ଉଡ଼ଉ, ସେଇଟା ତୁ ଗର୍ବ ଦେଖଉନୁ। ତୁ କଲେ ଲୀଳା, ବାକି ସବୁ କଲେ କିଳା। ପାଉଛି 2 ଦିନ 3 ଦିନ ଉପାସ ରହୁଥିବ, ଘର ଭଡ଼ା ନେଇକି ଅଛି, ଘର ଭଡ଼ା ଦେଇପାରୁନି, ମାଲିକ ଚୋଦୁଛି ପଛପଟେ। ଇଏ କିନ୍ତୁ ଆଜ୍ଞା ଭିଡ଼ିଓ ସାମ୍ନାରେ କ୍ୟାମେରା ଅନ୍ କରିଦେଇ କହୁଛି ମୁଁ। ହଁ, ସିଏ ଖାଇବାକୁ ପାଉନି, ଉପାସ ରହିଥିଲା ପା। ହଁ, ନ୍ୟୁଜ୍ରେ ଦେଖାଉଥିଲା ନା, ତୁ ନ୍ୟୁଜ୍ ବାଲା ନ୍ୟୁଜ୍ ବାଲାଙ୍କ ପାଖକୁ ଯାଇ କହିଥିଲୁ। ଆଁ ଆଉ କ'ଣ, ଘର ମାଲିକ ଘର ଭଡ଼ା ଦେଇପାରୁନି, ଘର ଭଡ଼ା ଦେଇପାରୁନି, ଆଉ ସେ ତତେ ଆସି ଭିକ ମାଗିଥିଲା, ମୁଁ ଘର ଭଡ଼ା ଦେଇପାରୁନି। ତା ମାଲିକ ତତେ ଫୋନ୍ କରି କହିଥିଲା, ଦେଖାନି ଟିକେ ପ୍ରମାଣ କୋଉଠି ସେ ଖାଇବାକୁ ପାଉନି ଆଉ ତା ମାଲିକ ଘର ଭଡ଼ା ଦେଇପାରୁନି, ଗୋଟେ ପ୍ରମାଣ ଦେଖା ଆସିକି ନା। ତ ମନ ଇଚ୍ଛା ତୁ ଗୋଟେ ଭାଷଣ ହଡ଼େଇବୁ। ପାଗଳ କୋଉଠି ହବ, ଚାଲିଆଇଲା ଏଠି ୟୁଟ୍ୟୁବ୍ କରିବା ପାଇଁ। ଗୋଟେ କର୍ଣ୍ଣମୂଳା ବଜେଇବି ଏକା ଉଡ଼ିକି ପଳେଇବି, ଜାଣିଛୁ, ରକେଟ୍ ଭଳିଆ। କିଛି ନାହିଁ, ମାନେ ବାପା ମା ସେଠି କ'ଣ କରୁଥିବେ ଠିକ୍ ନାହିଁ, ଗାଁରେ ଛାଡ଼ି ଦେଇକି ଏଠି ଭୁବନେଶ୍ୱର ମାଇକିନା ଥେଇ ଥେଇ ହେଉଛି। ଇଏ ନିଜକୁ ବହୁତ ବଡ଼ ବହୁତ ବଡ଼ ଚୋଦା। ହେଲା, ତୋ ମୁଣ୍ଡ ନା ସେଟା ଗୋବର ବେ? ଆଁ ତା ବାପା ମା କ'ଣ କରୁଥିବେ ଠିକ୍ ନାହିଁ। ଏବେ ତୋ ବାପା ମା କ'ଣ କରୁଥିବେ ତୁ ଯା ଦେଖିବୁ। ନିଜ ପଛପଟରେ ଏତେ ଘୁଅ ଗଲା, ଯାଇକି ପର ଗାଣ୍ଡରେ କୋଉଠି ଘୁଅ ନାଗିଛି ତାକୁ ଦେଖିବା ପାଇଁ। ଆରେ ବୋକା ଚୋଦା, ତୁ ତୋ ନିଜଟାକୁ ଦେଖେ ଆଗେ। ଆଁ ତୋ ବାପା ମା କ'ଣ କରୁଛନ୍ତି ତାର ପତା ପତା ଅଛି? ସିଏ ଗଣ୍ଡେ ଖାଇବାକୁ ପାଉଥିବେ ନାହିଁ ସେଟା ତୁ ଜାଣିଛୁ ନା ବେ? ଚାଲିଆଇଲା ଏଠିକି, ଗଲା କହିଲେ ଗଲା ଗୁଟକା ଖିଆ ପାନ ଖିଆ ଦାନ୍ତ ଦେଖିଦେଇ ଚାଲେ ଇ କରିଦେବା ପାଇଁ। ଏ କର୍ଣ୍ଣମୂଳିଆ ଗୋଟେ ବଜେଇବା ପାଇଁ ମନ ହେଉଛି ଢାଇଁ ଢାଇଁ କରି ତତେ ଶଳା। ବହୁତ ବଡ଼ ଗୋଟେ କୋଟିପତି ଭାବୁଛି। ଆମେ ତାକୁ ଯେତେ ରୋଷ୍ଟ କରୁ, ଯେତେ ଭାଷା କହିଲେ ମଧ୍ୟ କିଛି ନା। ତୁ ପଛରେ ଗୋଟେ ଯୋଉ ବଙ୍ଗଳା ଦେଖେଇଛୁ, ସେଇଟା ହେଲା ଆମେ ଦେଖିବୁ କହିମି କୋଟିପତି। ତୋର ସେଇ ପୋଷ୍ଟରଟା ଦେଖି ଆମେ ତତେ କହିମି କୋଟିପତି, ଆଉ କ'ଣ କାହାକୁ କହିମି? ଆଉ କିଏ କୋଟିପତି ହେଇପାରିବନି। ତୁ ଗୋଟେ ବୋକାଚୋଦା ଜନ୍ମ ହେଇଛୁ ପୃଥିବୀରେ, ତୁ ହେଲୁ କୋଟିପତି। ଶଳା ମାରିମି ଗୋଟେ ମୁଖା, ବୁଲିକି ପଡ଼ିବୁ, ଜାଣିଛୁ ନା ହାରାମ ଜାଦା। ମଧ୍ୟ କିଛି ହବନି, କାହିଁକି ନା ଆଜ୍ଞା ସେ ଜାଣି ଶୁଣି କରୁଛି ଆଜ୍ଞା। ଏମିତି କହିବା ଦ୍ୱାରା ତାର କ୍ରେଡିଟ୍ ବଢ଼େଇବ ଏବଂ ନିଜକୁ ଲୋକ ନଜରକୁ ଆଣିବା ପାଇଁ ଆଜ୍ଞା ସେ ଏମିତିକା କରୁଛି। ସୋ ୟାର ଗୋଟେ ଔଷଧ ହେଉଛି ଆପଣମାନେ, ଆପଣମାନେ ହେଉଛନ୍ତି ତାର ରିଏଲ୍ ମେଡ଼ିସିନ୍। ମାନେ ଯଦି ଆପଣମାନେ ଚାହିଁବେ ନା, କୁକୁର ଭଳି ଆଜ୍ଞା ରାଉ ରାଉ କରିକି ଆସି ଗୋଡ଼ ତଳେ ପଡ଼ିବ ଆଜ୍ଞା। ଯଦି ଆପଣମାନେ ଚାହିଁବେ, ଯେଉଁ ସବସ୍କ୍ରାଇବର ତାକୁ କରିକି ଲକ୍ଷେ ଦେଢ଼ ଲକ୍ଷ କରିକି ଦେଖେଇଛନ୍ତି ନା, ଏବେ ଯଦି ଭାଇଙ୍କୁ ସପୋର୍ଟ କରୁଥିବେ ଟିକେ ନା, ଯଦି ମୋ କଥାରେ ଟିକେ ବି ଦମ୍ ଅଛି ନା, ଯଦି ଆପଣମାନେ ଠିକ୍ ମଣିଷ ଯଦି ହଁ, ସିଏ ଲୋକଲୋଚନକୁ ଆଣିବା ପାଇଁ ଏମିତି କଲା, ତ ତୋ ଗାଣ୍ଡି କାହିଁକି ଫାଟିଲା ବେ? ମତେ ଗୋଟେ କଥା କହ। ହଁ, ସେ ଲୋକଲୋଚନ ଆଣିବା ପାଇଁ କଲା। ହଁ, ତୁ କରୁନୁ କି? ତୋ ସବସ୍କ୍ରାଇବର ବଢ଼େଇବା ପାଇଁ ତୁ ଅଲଗା ସମସ୍ତ ଭିଡ଼ିଓ ପକଉନୁ କି? ତ ସିଏ କଲା, ତୋର ଅସୁବିଧା କ'ଣ ହେଇଗଲା ମତେ କହନି ଆଗେ। ତୁ କହିସାର ମୋତେ, ସିଏ କଲା, କରିବ ଆହୁରି। କ'ଣ ପାଇଁ ଆମେ ସବୁ ଅନସବସ୍କ୍ରାଇବ୍ କରିମୁ ତାକୁ? କ'ଣ ପାଇଁ ଆମେ ଗଜପତି ଭାଇକୁ ଅନସବସ୍କ୍ରାଇବ୍ କରିମୁ? ତୁ ମୋତେ ଗୋଟେ କଥା କହିସାର, ତତେ ସବସ୍କ୍ରାଇବ୍ କରିମୁ ନା କ'ଣ? ତୁ ଗୋଟେ ବାଳ ମୁଣ୍ଡିଟା ଆମ ପୃଥିବୀରେ ଜନ୍ମ ହେଇଛୁ ତ ତତେ ସବସ୍କ୍ରାଇବ୍ କରିମୁ? ଶଳା ହାରାମଜାଦା ନେଉଣ୍ଡା କୋଉଠି ଚାଲିଆଇଲା ଏଠିକି। ତୁ କିଏ ଏବେ? ତୁ କିଏ? ଆଁ, ତୁ କିଏ କହନି? ତୁ ପୃଥିବୀର ପ୍ରଧାନମନ୍ତ୍ରୀ ନା କ'ଣ ତତେ ସପୋର୍ଟ କରିମୁ? ଆଁ, ଶଳା ଚାଲିଆଇଲା। ଭାଇକି ଟିକେ ସକା ଛାତରେ ହାତ ବାଡ଼େ, ଭାଇକି ଟିକେ ସପୋର୍ଟ କରିଦେ। ତୁ ଗୋଟେ ବାଳ ମୁଣ୍ଡିଟା ତ ତତେ ବେଶୀ ସପୋର୍ଟ କରିବେ ଆଉ। ଯଦି ଆପଣମାନେ ଠିକ୍ ମଣିଷ, ଯଦି ଆପଣଙ୍କ ଠିକ୍ ଆତ୍ମସମ୍ମାନ ଅଛି, ଯଦି ଆପଣ ନା ବେ, ଆମେ ମାନେ ମଣିଷ ନୁହଁ, ଆମେ ମାନେ ପଣସ। ତୁ ହେଲୁ ଏକା ମଣିଷ। ହେଲା, ପୃଥିବୀରେ ତୁ ଏକା ମଣିଷ ଜନ୍ମ ହେଇଛୁ, ଆଉ ସବୁ ବାଘ, ଭାଲୁ, ବିଛୁଆ, ଏଣ୍ଡୁଅ ଏଇମାନେ ସବୁ ଜନ୍ମ ହେଇଛନ୍ତି। ଶଳା କହିଲା ତମେ ମାନେ ଠିକ୍ ମଣିଷ। ତୁ କେତେ ତୁ ଟୀକା ନେଇଛୁ ସମସ୍ତଙ୍କ କଥା। ଆକ୍ଚୁଆଲି ଆମେ ଯାହାକୁ ରୋଷ୍ଟ କରୁଛୁ ଆଜ୍ଞା, ସେ ରୋଷ୍ଟ ହବାର ଯୋଗ୍ୟ ନୁହଁ ଆଜ୍ଞା। ତାର ସେତିକି ଓକାତ ନାହିଁ ଯେ ଆମେ ତାକୁ ରୋଷ୍ଟ କରିବୁ। ବାକି ହଁ, ମୁଁ ଜାଣିଛି ଯେ ତାର ଅକାତ ନାହିଁ, ତୁ ତାକୁ ରୋଷ୍ଟ କରିବୁ। କିନ୍ତୁ ତାକୁ ରୋଷ୍ଟ ନ କଲେ ତୋତେ ତୋ ପଇସା କୋଉଠି ମିଳିବ? ଭିଉର୍ସ କୋଉଠୁ ବଢିବ? ହେଲା, ସେଇଥିପାଇଁ ତ ତୁ ରୋଷ୍ଟ କରୁଛୁ ନା। ଯଦି ତାର ଅକାତ ନାହିଁ, ତୁ ରୋଷ୍ଟଟା କ'ଣ ପାଇଁ କରୁଛୁ ତାହେଲେ? ମୋତେ ଗୋଟେ କଥା କହିସାର। ଆଉ ଗୋଟେ କଥା, ଏବେ ରିସେଣ୍ଟଲି ମୁଁ ଦେଖିଛି ତୁ ଗୋଟେ ଭିଡ଼ିଓ କରିଥିଲୁ ସେ କାରଖାନା ଭାଉଜଙ୍କ ନାଁରେ, ଯିଏକି ଖାଇବା ଦେଉଛନ୍ତି, ଭଲ କାମ କରୁଛନ୍ତି। ତୁ ଭଲ କାମକୁ ଅଟକେଇକି ତାଙ୍କ ସିଏ କୋଉଠି ଇନଷ୍ଟାଗ୍ରାମରେ ଟିକେ ଭିଡ଼ିଓରେ କ'ଣ ଟିକେ ଦେଖେଇ ଦେଇଛନ୍ତି, କୋଉଠି ତାଙ୍କ ଟିକେ ଗୋଡ଼ ଟିକେ ଦେଖା ହେଉଛି, କୋଉଠି ପେଟ ଦେଖା ହେଉଛି, ସେଇ ବିରୁଦ୍ଧରେ ତୁ ତାଙ୍କ ନାଁରେ ଗାଇ ଦେଇ ଚାଲିଲୁ। ତାପରେ ସିଏ ଯେମିତି ଗଲେ ମହିଳା କମିଶନରରେ କେସ୍ କରିବା ପାଇଁ, ତୁ କ'ଣ କଲୁ? ସେ ଭିଡ଼ିଓଟାକୁ ଡିଲିଟ୍ ମାରିଲୁ। ଆରେ, ତୋର ଯଦି ପଛପଟରେ ଏତେ ଦମ୍ ଥିଲା, ରଖିଲୁ ସେ ଭିଡ଼ିଓଟାକୁ, ଦେଖିଥାନ୍ତେ କେତେ ଦମ୍ ଅଛି ତୋର। ନା ରଖିଦେଲେ ଆମ ତୋ କଳ ପଛପଟେ ଗୋଟେ କିଳା ପଶିବ ନା, କିଳା ନୁହଁ, ଏକାରେ ଗୋଟେ ଅଷ୍ଟ କିଳା ପଶିଥାନ୍ତା। ମୁଁ ବି ଆଉ ଟିକେ ନାତ ମାରିକି ପୁରେଇଥାନ୍ତି ଏଇ କିଳାଟାକୁ। ଶଳା ଛତରା କୋଉଠି ହବ ଚାଲି ଆଇଲା ଏଠିକି। ଆଚ୍ଛା, ଏବେ ଏବେ ଆବେ ପଇସା ପତ୍ର ପାଉଛୁ କି ନାହିଁ ବେ? ସେ ଚୁଟି ଚୁଟି ଧଳା ଚୁଟି ହେଇ ତାକୁ କଳା କରିବା ପାଇଁ, ନା ସବୁ ହାଣ୍ଡରେ ଯୋଉ କଳା ଅଛି ସେଇଆକୁ ଆଣି ମାରି ଦଉଛୁ? ଆଁ, ଦାନ୍ତ ସଫା କରିବା ପାଇଁ ଶଳା ପଇସା ପାଉନୁ। ଗୁଟକା ଖାଇ ଖାଇ ଦାନ୍ତ ଏମିତି କଲାଣି, କୁକୁର ବି ଦାନ୍ତ ବି ତୋ ଠାରୁ ଅଧିକ ହେଇଥିବ। ଚାଲି ଆଇଲା ଥୋବରା କୋଉଠି ହବ। ବାସ୍, ଏତିକି କହୁଛି ଆଜ୍ଞା, ରଖୁଛି। ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓଟିକୁ ବହୁତ ମାତ୍ରା ସେୟାର କରନ୍ତୁ, ଯେମିତି ଏଇଭଳି ହାରାମଜାଦା ଲୋକ ପାଖକୁ ପହଞ୍ଚୁ। ପହଞ୍ଚିଲା ପରେ ଦେଖିଲେ ସେ କିଛି ରିପ୍ଲାଏ ଦେବ। ତାପରେ ଆହୁରି ଗୋଟେ ଅସ୍ତ୍ର ଇଏ ତ ଆଜ୍ଞା ଛୋଟିଆ ରିପ୍ଲାଏ ହେଇଛି ତାଙ୍କ ପାଇଁ, ଆଉ ଗୋଟେ ବଡ଼